ଉକ୍ତ ଚମ୍ପୁରେ ନାୟକ ହେଉଛନ୍ତି ଶ୍ରୀକୃଷ୍ଣ, ନାୟିକା ରାଧା, ଦୂତୀ ହେଉଛନ୍ତି ଲଳିତା। କୃଷ୍ଣ ଏବଂ ରାଧାଙ୍କର ମିଳନର କେନ୍ଦ୍ରବିନ୍ଦୁ ହେଉଛନ୍ତି ଲଳିତା। ଦିନେ ରାଧା ଯମୁନା କୂଳକୁ ଜଳ ଆଣିବା ପାଇଁ ଯାଇଛନ୍ତି ଏବଂ ସେହି ଯମୁନା କୂଳବର୍ତ୍ତୀ ଥିବା କଦମ୍ବ ବନରେ ଏକ ଗାଢ଼ ନେଳିଆ ବର୍ଣ୍ଣର ପଦ୍ମକୁ ନିବୃତ ଅବସ୍ଥାରେ ଦେଖିଛନ୍ତି ଏବଂ ସେହି କଥା ପ୍ରକାଶ କରୁଛନ୍ତି ଲଳିତା ଆଗରେ। କି ହେଲାରେ କହିତ ନହୋଇ ଭାରତୀରେ, କାଲିଜା ଦୂରରୁ ଦେଖି କଳନା କଲା ମୋ ଆଖି, କଳା ଇନ୍ଦି ବର ଆରତୀରେ। କେଳି କଦମ୍ବଲତାର କୂଳେ କି ଶ୍ୟାମଳତାର, ତେଜସ୍ୱୀ ରବିସୁତାର ତୀରେ, କମ୍ପି ମୋର କଳେବର ହୋଇଗଲା ଆରପାର, ଯାହାକୁ ଡରୋଇ ତାର ତୀରେ। କି ହେଲାରେ କହିତ ନହୋଇ ଭାରତୀରେ, ଅର୍ଥାତ୍ ହେ ଲଳିତା, କ'ଣ ହେଲା ତାହା ମୁଁ କହିପାରୁନାହିଁ। କ'ଣଟା କହିପାରୁନି ସେ? ନା କାଲିଜା ଦୂରରୁ ଦେଖି କଳନା କଲା ମୋ ଆଖି, କଳା ଇନ୍ଦି ବର ଆରତୀରେ। ସେଇ ଯେଉଁ ନେଳିଆ ଗାଢ଼ ବର୍ଣ୍ଣର ପଦ୍ମ ନିବୃତ ଅବସ୍ଥାକୁ ଦେଖି ସେ ପ୍ରକାଶ କରିପାରୁନି ଲଳିତା ଆଗରେ। କେଳି କଦମ୍ବଲତାର କୋଳେ କି ଶ୍ୟାମଳତାର, ତେଜସ୍ୱୀ ରବିସୁତାର ତୀରେ। ସେଇ ଯମୁନା କୂଳବର୍ତ୍ତୀ କେଳି କଦମ୍ବଲତାର କୋଳରେ ସେଇ ଯେଉଁ ଗାଢ଼ ନୀଳବର୍ଣ୍ଣ ଦେଖିଛି ତାହା ସେ ପ୍ରକାଶ କରିପାରୁନି। ସେଇ ଗାଢ଼ ବର୍ଣ୍ଣ ଦେଖିବା ମାତ୍ରେ ତାର କ'ଣ ହେଇଛି ନା, କମ୍ପି ମୋର କଳେବର ହୋଇଗଲା ଆରପାର, ଯାହାକୁ ଡରୋଇ ତାର ତୀରେ। ଅର୍ଥାତ୍ ସେଇ ଯେଉଁ ଗାଢ଼ ନୀଳବର୍ଣ୍ଣକୁ ଦେଖିଛି ସେଟା କ'ଣ ନା, କାମଦେବଙ୍କର ସତେ ଯେମିତି ସ୍ୱର ତାର ଶରୀରକୁ ଭେଦ କରିଯାଇଛି। ଅର୍ଥାତ୍ କାମଦେବଙ୍କ ଦ୍ୱାରା ସେ ସ୍ୱରବିଦ୍ଧ ହୋଇଛି। କୁସୁମ କୁଦଣ୍ଡ କାଣ୍ଡ କେତେ କରିଥିଲା ରୁଣ୍ଡ, କର୍କଶ ନହିବା ଭାରତୀରେ, କହୁଛି ବରଜି ଲଜ୍ଜା କେବଳ ହେଲା ମୋ ମଜ୍ଜା, ମଜିବି କି ଅହା ରତିରେ। ସେହି କାମଦେବ ତାର କାମ ମୁଣିରେ ଅର୍ଥାତ୍ ସେଇ ସ୍ୱରମୁଣିରେ କେତେ କୋମଳ ସ୍ୱର ସଜାଡ଼ିକି ରଖିଥିଲା। ସେ ସ୍ୱର ମୋର ଉପରେ ପ୍ରୟୋଗ କରିଛି ଏବଂ ମୁଁ ତାହା ଦ୍ୱାରା ବିଦ୍ଧ ହେବା ଯୋଗୁଁ ମୋର ଲାଜ ମହତ ସବୁ ଛାଡ଼ି ମୁଁ ତ ଆଗରେ ପ୍ରକାଶ କରୁଛି ଯେ ସେହି ନେଳିଆ ବର୍ଣ୍ଣକୁ ଅର୍ଥାତ୍ ସେ କୃଷ୍ଣକୁ ଦେଖିବା ମାତ୍ରେ ତା ସହିତ ମୋର ମିଳନ କରିବା ପାଇଁ ଆଗ୍ରହ ଜାତ ହେଇଛି। କହୁଛି ବରଜି ଲଜ୍ଜା କେବଳ ହେଲା ମୋ ମଜ୍ଜା, ମଜିବି କି ଅହା ରତିରେ। କି ମୋହନ ଲୀଳା ଧରି କଟିକଳା କରସିରେ, ପୁରିଛି ଶ୍ୟାମ ମୂରତିରେ। ସେଇ ନେଳିଆ ବର୍ଣ୍ଣ ଅର୍ଥାତ୍ ସେଇ ଶ୍ରୀକୃଷ୍ଣଙ୍କ ଠାରେ କ'ଣ ପୁରି ରହିଛି ନା, କି ମୋହନ ଲୀଳା ଧରି କଟିକଳା କରସିରେ। ତାଙ୍କର ରୂପ ବର୍ଣ୍ଣନା, ତାଙ୍କର ଗଠନ, ତାଙ୍କର ଉଜ୍ଜ୍ୱଳତା ଶରୀରର କେମିତି ନା କଟିକଳା କରସିରେ, ଅର୍ଥାତ୍ 100 ଚନ୍ଦ୍ର କୋଟି ଚନ୍ଦ୍ର ସହିତ ତୁଳନା କଲେ ମଧ୍ୟ ତାହା ଅତୁଳନୀୟ ହୋଇପଡ଼ିବ। କୁଶ୍ଚାକରେ ମୁଧା ତାକୁ, କାହିଁକି ସରୋଜିତାକୁ, ଚିରାୟୁ ରଖିଲୁ ଜରତିରେ। ସେହି ଶ୍ରୀକୃଷ୍ଣଙ୍କୁ ଦେଖିବା ପରଠାରୁ ସେ ଭଗବାନଙ୍କୁ ନିନ୍ଦା କରୁଛନ୍ତି। ସେ କହୁଛନ୍ତି କାହିଁକି ଏପରି ଏକ ଦିବ୍ୟ ପୁରୁଷକୁ ଏ ଧରାପୃଷ୍ଠରେ ଅବତରଣ କରି ମୋର ଶାଶୁ ଅର୍ଥାତ୍ ରାଧାଙ୍କର ଶାଶୁଙ୍କୁ ଜୀବିତ ରଖିଛୁ, ଅର୍ଥାତ୍ ଏତେ ଆୟୁଷ ପ୍ରଦାନ କରିଛୁ। କିମିତି କି ଜାତିଶୀଳ, କି କୂଳ ବରତ ଫଳ, ଠଉରି ପାରିଲା ମୋ ମତିରେ, କମଳ ମୋହନ ତାର କମଳ ତର ମୋହନ, କୁଞ୍ଜ କୁକ୍ଷିରୀ ନୃସିଂହ ଆସି ଚୁମ୍ବି ଦେଲା ମୋ ସ୍ମୃତିରେ। ସେଇ ଶ୍ରୀକୃଷ୍ଣ ସାଧାରଣତଃ ସେତେବେଳେ ଗୋପାଳମାନଙ୍କୁ ଧରିକି ଗାଈ ଚରାଇବା ପାଇଁ କଦମ୍ବବନକୁ ଯାଉଥିଲେ ଏବଂ ସେଠାରେ ବଂଶୀ ସ୍ୱରରେ ସମସ୍ତଙ୍କୁ ବିମର୍ଜିତ କରୁଥିଲେ ଏବଂ ସେହି ସ୍ୱର ରାଧାଙ୍କର କର୍ଣ୍ଣ ପଟରେ ବାଜିବା ପରଠାରୁ
ସେ ନିଜର କୁଳ ଜାତି ସବୁକିଛି ଭୁଲି ଯାଇଛନ୍ତି। ଏକ ସୁପ୍ରତିଭତା ନାରୀଙ୍କର କ'ଣ ଧର୍ମ ତାହା ମଧ୍ୟ ସେ ଭୁଲି ଯାଇଛନ୍ତି। କଲବଲ ଛଟପଟ ହୋଇଯାଉଛି ନିପଟ, ସମ୍ବେଶ ଅସନ ବିରତିରେ, କହଇ ଶ୍ରୀ ବାଲୁକେଶ ସରଣୀ ଧରଣୀଶ, ଏକିଦଣ୍ଡ ବିନା ବିରତିରେ। ସେହି ସ୍ୱନ ଶୁଣିବା ପରଠାରୁ ଖାଦ୍ୟ, ବସନ ଏବଂ ଶୟନରେ ବିରତି ଘଟିଛି, ଅର୍ଥାତ୍ ସେ ଖାଇବା ଭୁଲି ଯାଇଛନ୍ତି, ଶୋଇବା ଭୁଲି ଯାଇଛନ୍ତି। କେବଳ ସେଇ ଗୋଟିଏ କଥା ମନରେ ହେଜି ହେଉଛି, ସେ ଶ୍ରୀକୃଷ୍ଣଙ୍କ ଚିତ୍ର ତାଙ୍କ ମାନସ ପଟରେ ବାରମ୍ବାର ଆଙ୍କି ହେଇଯାଉଛି। ତାଙ୍କ ସେଇ ବଂଶୀ ସ୍ୱନ ତାଙ୍କୁ ବିମୋହିତ କରିଛି ଏବଂ କୃଷ୍ଣ ପ୍ରତି ଆକୃଷ୍ଟ କରିଛି। କହଇ ଶ୍ରୀ ବାଲୁକେଶ ଶରଣ ଧରଣୀ ଈଶ, ଏକିଦଣ୍ଡ ବିନା ବିରତିରେ। ଅର୍ଥାତ୍ ତତ୍କାଳୀନ ସମୟରେ ସାଧାରଣତଃ କବିତାମାନଙ୍କରେ ଭଣିତା ଦିଆଯାଉଥିଲା ଏବଂ କବି ସୂର୍ଯ୍ୟ ବଳଦେବ ରଥ ଉକ୍ତ ଚମ୍ପୁଟି ଆଠଗଡ଼ରେ ଥିବା ସମୟରେ ରଚନା କରିଛନ୍ତି। ତେଣୁକରି ଆଠଗଡ଼ର ରାଜାଙ୍କୁ ଉତ୍ସର୍ଗୀକୃତ କରିଛନ୍ତି ଆଉ ଉକ୍ତ କବିତାରେ। କହି ଶ୍ରୀ ବାଲୁକେଶ ଶରଣୀ ଧରଣୀଶ, ଅର୍ଥାତ୍ ସେ ଆଠଗଡ଼ର ରାଜା ଶ୍ରୀ ବାଲୁକେଶ୍ୱର କହୁଛନ୍ତି ଏକିଦଣ୍ଡ ବିନା ବିରତିରେ, ବିନା ପ୍ରୀତିରେ ଏମିତି କେମିତି ସେ ଦଣ୍ଡ ଭୋଗ କରିছে। ଚମ୍ପୁଟି କୋ ଚମ୍ପୁ ଏଇଠି ଶେଷ ହେଇଛି। ଧନ୍ୟବାଦ।